ସେଦିନ ଅଙ୍କଲ ଶୁଭଲକ୍ଷ୍ମୀଙ୍କ ଘରକୁ ଫୋନ୍ କରି କହିଥିଲେ, ତୁମ ଝିଅକୁ ନେଇଯାଅ, ସେ ଅବାଟକୁ ଚାଲିଯାଉଛି। ଏଇ ଭୁବନେଶ୍ୱର ରହିଲେ ସେ ଆହୁରି ଖରାପ ହୋଇଯିବ। କିନ୍ତୁ ଏପଟେ ଶୁଭଲକ୍ଷ୍ମୀ ଅଲଗା ରୁମ୍ ନେଇ ରହିଲେ। ସେ ବୟଫ୍ରେଣ୍ଡ ସଞ୍ଜୟ ବୋଲି ମୁଁ ଶୁଣିଛି, ସଞ୍ଜୟ ବୟଫ୍ରେଣ୍ଡ ତାର ଥିଲା ଫାଷ୍ଟ, ତା ସହିତ କ'ଣ ଝଗଡ଼ା ଫଗଡ଼ା ଚାଲିଥିଲା, ତାପରେ ସେ ଆଉ କାହା ସହିତ ଗୋଟେ କଥାବାର୍ତ୍ତା ହେଉଥିଲା, ଯାହାକି ସଞ୍ଜୟ କହୁଥିଲା। ସେ ଯେହେତୁ ସଞ୍ଜୟ ଯାହା ଯେତେବେଳେ ଭଲ ପାଇଲା, ଯେତେବେଳେ ମୁଁ ଭଲ ପାଇବା ବିଷୟରେ ଯେତେବେଳେ ଜାଣିଲି, ତା ମାଆ ବାପାକୁ ମୁଁ ସେ ପରମିଶନ ଦେଇଥିଲି କି ସେ ସଞ୍ଜୟ ବୋଲି ଗୋଟେ ପିଲାଟିକୁ ଭଲ ପାଉଛି, ଆଉ ତମେ କ'ଣ କରୁଛ, ତମେ ଝିଅକୁ ତମେ ନେଇଯାଅ। ଗାଁରୁ ଶୁଭଲକ୍ଷ୍ମୀ ଭୁବନେଶ୍ୱର ଆସିଲା ପରେ ଏଇ ଅଙ୍କେଲଙ୍କ ପାଖରେ ରହୁଥିଲେ। ଶୁଭଲକ୍ଷ୍ମୀଙ୍କର ଜୀବନ ଯିବା ଆଗରୁ ଅଙ୍କେଲ କହିଥିଲେ, ଏମିତି ଯଦି କରିବ ତାହେଲେ ତୁମେ ଅଲଗା ରୁହ। ଆଉ ତାପରେ ଶୁଭଲକ୍ଷ୍ମୀ ଅଲଗା ରୁମ୍ ନେଇ ରହୁଥିଲେ। ତେବେ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, ଏଇ ଅଙ୍କେଲ ଆଉ ଶୁଭଲକ୍ଷ୍ମୀଙ୍କ ଭିତରେ କ'ଣ ସମ୍ପର୍କ ରହିଥିଲା। ତେବେ ଯାହା ଜଣାପଡ଼ିଛି, ଯାହା ଅଙ୍କେଲ କୁହନ୍ତି, ଦୂର ସମ୍ପର୍କର ବନ୍ଧୁତା ରହିଥିଲା। ହଁ ଆଜ୍ଞା, ଅଙ୍କେଲ ଯେତେବେଳେ ଜାଣିବାକୁ ପାଇଥିଲେ ସଞ୍ଜୟକୁ ବୟଫ୍ରେଣ୍ଡ କରିଛି ଶୁଭଲକ୍ଷ୍ମୀ, ହେଲେ କିଛିଦିନ ଗଲା ପରେ ସଞ୍ଜୟ ପରେ ପୁଣି ଅନିଲ ନାମକ ଜଣେ ଯୁବକ ଶୁଭଲକ୍ଷ୍ମୀଙ୍କର ଜୀବନରେ ଆସିଯାଇଥିଲା। ଆଉ ଅଙ୍କେଲ ଏହିସବୁ ଜାଣିଲା ପରେ ବିରକ୍ତି ପ୍ରକାଶ କରି କୁଆଡ଼େ ତାଙ୍କ ମାଆଙ୍କୁ ଫୋନ୍ କରି କହିଥିଲେ। ଆଉ ଶୁଭଲକ୍ଷ୍ମୀ ଅଙ୍କେଲଙ୍କ ଘର ଛାଡ଼ି ଅଲଗା ରହିବା ଆରମ୍ଭ କରିଦେଇଥିଲେ। ଆଉ ସେପଟେ ଅଧିକ ଟଙ୍କା ରୋଜଗାର କରିବା ପାଇଁ ସିଧା ଦୀପାଲି ବାର୍ରେ ଯାଇ ଡ୍ୟାନ୍ସ କରୁଥିଲେ। ଆଉ ବାର୍ ଡ୍ୟାନ୍ସର ହେଲା ପରେ ସଞ୍ଜୟ ଆଉ ଶୁଭଲକ୍ଷ୍ମୀଙ୍କର ପ୍ରେମ ଚାଲିଲା। ସବୁକିଛି ଠିକ୍ ଥିଲା। ଗୋଟିଏ ବାର୍ରେ ଶୁଭଲକ୍ଷ୍ମୀ ଆଉ ସଞ୍ଜୟ କାମ କରୁଥିଲେ। ସେପଟେ କଷ୍ଟମର ହୋଇ ଆସିଥିଲା ଅନିଲ। ଆଉ କଷ୍ଟମର ହୋଇ ଆସିବା ସହିତ ଶୁଭଲକ୍ଷ୍ମୀଙ୍କ ସହିତ ବନ୍ଧୁତା ସ୍ଥାପନ କରିଥିଲା ଅନିଲ। ଆଉ ଧୀରେ ଧୀରେ ତାହା ପ୍ରେମ ସମ୍ପର୍କରେ ପରିଣତ ହୋଇଥିଲା। ଆଉ ଏପଟେ ସଞ୍ଜୟ ଛଟପଟ ହେଉଥିଲେ। ତେବେ ଗୋଟିଏ କାହାଣୀରେ ସଞ୍ଜୟ, ଅନିଲ ଆଉ ଶୁଭଲକ୍ଷ୍ମୀ, ଦୁଇଟି ପ୍ରେମିକ, ଗୋଟିଏ ପ୍ରେମିକା। ଏ ପ୍ରେମରେ ଦିନକୁ ଦିନ ଭରିଗଲା ବିଷ। ସଞ୍ଜୟ ଆଉ ଶୁଭଲକ୍ଷ୍ମୀଙ୍କ ଭିତରେ ସବୁବେଳେ ମନମତାନ୍ତର ଦେଖିବାକୁ ମିଳିଲା, କାରଣ ଭିତରେ ଲୁଚି ଲୁଚି ଖେଳ କରୁଥିଲା ଅନିଲ, ଯାହାକି କହିଛନ୍ତି ସଞ୍ଜୟ। ଆଉ ସେଇଥିପାଇଁ ଶେଷରେ ଶୁଭଲକ୍ଷ୍ମୀଙ୍କର ଜୀବନ ଏମିତି ହୋଇଗଲା ଯେ ତାଙ୍କର ଜୀବନ ଚାଲିଗଲା। ଆଉ ଆଜି ଏଇ ଜୀବନ ଚାଲିଯିବା ପଛରେ ଅନେକ କଥା, ଅନେକ ସନ୍ଦେହ, ଅନେକ କାହାଣୀ କୁହାଯାଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।